ଇଂଲଣ୍ଡର ପୂର୍ବତନ ମହିଳା କ୍ରିକେଟର ସାରା ଟେଲର ଏକ ଖୁସି ଖବରର ଫଟୋ ପୋଷ୍ଟ କରି ସେୟାର କରିଛନ୍ତି। ସୋସିଆଲ ମିଡିଆରେ ସେ ତାଙ୍କ ସାଥୀ ଡାଇନାଙ୍କ ସହ ଏକ ଫଟୋ ସେୟାର କରିଛନ୍ତି। ଫଟୋରେ ସେ ଡାଇନାଙ୍କ ପ୍ରେଗନେନ୍ସି ପରୀକ୍ଷାକୁ ପଜିଟିଭ ଥିବା କହିଛନ୍ତି। ଏହା ସହିତ ସେ ଅଲ୍ଟ୍ରାସାଉଣ୍ଡର ଫଟୋ ମଧ୍ୟ ସେୟାର କରିଛନ୍ତି। ଫଟୋରେ ଡାଇନାଙ୍କ ଗର୍ଭରେ ଥିବା ଶିଶୁ ମଧ୍ୟ ପୁରା ସ୍ପଷ୍ଟ ଭାବେ ନଜର ଆସିଛି। ସାରାଙ୍କ ଏହି ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାରା ଟେଲର ଦୁଇଟି ଫଟୋ ପୋଷ୍ଟ କରି ଲେଖିଛନ୍ତି, ମା ହେବା ମୋ ସାଥିର ସ୍ୱପ୍ନ ଥିଲା। ଆମର ଏହି ଯାତ୍ରା ଆଦୌ ସହଜ ନଥିଲା, କିନ୍ତୁ ଡାଇନା ହାର ମାନି ନଥିଲେ। ମୁଁ ଜାଣେ ସେ ସର୍ବଶ୍ରେଷ୍ଠ ମା ହେବେ ଏବଂ ମୁଁ ଏହାର ଅଂଶ ହୋଇଥିବାରୁ ଆଜି ବହୁତ ଖୁସି। ଆଉ 19 ସପ୍ତାହ ପରେ ଆମ ଜୀବନ ସମ୍ପୂର୍ଣ୍ଣ ବଦଳିଯିବ। ସାରା ଏହି ପୋଷ୍ଟ କରିବା ପରେ ଏଲ୍ଜିବିଟିର ଇନ୍ଦ୍ରଧନୁର ଏକ ଇମୋଜି ଲଗାଇଛନ୍ତି। ସବୁ କ୍ରିକେଟ ପ୍ରେମୀମାନେ ସାରାଙ୍କ ଏହି ପୋଷ୍ଟ ପରେ କମେଣ୍ଟ କରି ଶୁଭେଚ୍ଛା ଜଣାଇଛନ୍ତି। ଫ୍ୟାନମାନେ ଉଭୟ କପଲଙ୍କୁ ଢେର ସାରା ଶୁଭକାମନା ଜଣାଇଛନ୍ତି। ତେବେ ଅଷ୍ଟ୍ରେଲିଆ ଟିମ୍ର ପୂର୍ବତନ ଖେଳାଳି ଆଡାମ ଗିଲ୍‌ଖ୍ରୀଷ୍ଟ ଉଭୟ କପଲଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଇଂଲଣ୍ଡର ୱିକେଟ୍ କିପର ଦ୍ରୁତ ବୋଲର ସାରା ଟେଲର 2019 ମସିହାରେ ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଥିଲେ। ସେ ମହିଳା କ୍ରିକେଟ ଇତିହାସରେ ସର୍ବଶ୍ରେଷ୍ଠ ୱିକେଟ୍ କିପର ତଥା ସଫଳ ଖେଳାଳି ଭାବେ ବିବେଚିତ ହୋଇଥିଲେ। ସେ 3 ଥର ICC ମହିଳା କ୍ରିକେଟର ଅଫ୍ ଦ ଇୟର ହୋଇଛନ୍ତି। ସେ ଇଂଲଣ୍ଡର ଦିନିକିଆ ବିଶ୍ୱକପ୍ 2017 ଏବଂ T20 ବିଶ୍ୱକପ୍ 2009ରେ ବିଜେତା ସ୍କ୍ୱାଡ୍ ଭାବରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।